ଗୋଟେ ଗୁଣ୍ଡା ଖା, ଆଉ ଗୋଟେ ଗୁଣ୍ଡା ଖା। ହାଇ ଅଲ, କେମିତି ଅଛନ୍ତି ମୋର ୟୁଟ୍ୟୁବ ଫ୍ୟାମିଲି? ମସ୍ତ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଜି ଆକ୍ଚୁଆଲି ମୋର ସୁଟିଂ ଥିଲା, ମୁଁ ଗୋଟେ କଥାଟେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଜି ମୋର ସୁଟିଂ ଥିଲା, ବଟ୍ ଇନଫ୍ୟାକ୍ଟ ଏଇ କିଛି ଦିନ ହେଇଗଲାଣି, ପାଖାପାଖି 5-7 ଦିନ ହେଇଗଲାଣି ମୋର ଅଫ୍ ଥିଲା ସୁଟ୍, ମାନେ ଦିଦି ନମ୍ବର ୱାନ୍ ସୁଟ୍ ଅଫ୍ ଥିଲା। ସୋ ଆଜି ମୋର ସୁଟ୍ ଥିଲା, କିନ୍ତୁ କାଲି ରାତିରେ ମୋତେ ପ୍ରଡକ୍ସନ୍ ହାଉସ୍ରୁ ଫୋନ୍ ଆସିଲା ଯେ ଆଜି ସୁଟ୍ ହେବନି, ଅଫ୍ ହେବ, କିଛି ଗୋଟେ କାରଣ ଯୋଗୁଁ ଆଜି ସୁଟ୍ ହେବ ନାହିଁ। ଘରେ ରହିଲି ଶୁକ୍ରବାର, ଗତକାଲି ଗୁରୁବାର ଥିଲା, ନନ୍ଭେଜ୍ ତ ଖାଇ ହେବନି ଗୁରୁବାର ଦିନ। ତ ସବୁବେଳେ ମୋ ମନ ଭିତରେ ଚାଲିଥାଏ ଗୋଟିଏ କଥା ଯେ କ'ଣ କରିବା, ଆଉ ନନ୍ଭେଜ୍ ନ ଖାଇଲେ ଦିନଟା କେମିତି ବିତିବ, ଏଇ ଚିନ୍ତାରେ ମୋ ଦିନଟି ସରିଯାଏ। ଭାରି ଦୁଃଖରେ ଥାଏ, ମୁଁ ଖାଲି ଅପେକ୍ଷା କରିଥାଏ କେଉଁ ଦିନ ବାରିଆ ହେବ, ସେଦିନ ଗୋଟେ ଅଲଗା ପ୍ରକାରର ଆଇଁଷ ଗୋଟେ ରୋଷେଇ ହେଇକି ତାକୁ ଖିଆ ହେବ। ଯେତେବେଳେ ମୁଁ ଶୁଣିଲି ଆଜି ଶୁକ୍ରବାର ଆଉ ସୁଟିଂ ଅଫ୍, ବିଶ୍ୱାସ କରନ୍ତୁ ମାନେ ମୁଁ ଲିଟରାଲି ଡେଇଁଲି। ମୁଁ କହିଲି ଯା ହଉ, ଶୁକ୍ରବାରରେ ଆଜି ଗୋଟେ କିଛି ଗୋଟେ ଘଟଣା ଘଟିବା ଦରକାର ଘରେ। ନର୍ମାଲି ମାଆ କ'ଣ କରନ୍ତି, ରୋଷେଇ କରନ୍ତି, ରେସିପିଜ୍ କରନ୍ତି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ, ଯେହେତୁ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସୋ ସେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ରୋଷେଇ କରନ୍ତି। ତ ଆଜି ଯେତେବେଳେ ସେ ଘରେ ଅଛନ୍ତି, ମୁଁ ଭାବିଛି ଆଇ ବିଲୁ କାଇଁ ଏମିତି ହେଉଛୁ, ମସ୍ତ ଚୁପଚାପ ପଡ଼ିଯାଏ। ତ ଆଜି ମୁଁ ଭାବିଛି ମାଆଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି ନନ୍ଭେଜ୍ ଉପରେ। କ'ଣ କହୁଛନ୍ତି, ବନେଇବା? ବର୍ଷା କେମିତି ହେଉଛି ଦେଖିବେ, ପାଗ ଦେଖିବେ, ପାଗ ଉଫ୍ ଦେଖୁଛନ୍ତି ନା? ଆଜି ଯେହେତୁ ବର୍ଷା ପାଗ, ଏବେ ଆପଣମାନେ ଜାଣିଛନ୍ତି କେତେ ମାତ୍ରାରେ ପାଣି ଭର୍ତ୍ତି ହେଇକି ଅଛି ନଦୀରେ, ବହୁତ ଅସୁବିଧା ବି ହେଲାଣି। ମାଛ ମାନେ ଅଲଗା ପ୍ରକାରର ମାଛ ସବୁ ଗଦା ହେଲେଣି ନଦୀରେ। ଆଜି ଭାବିଛି ଇଲିଶି ମାଛ ବନେଇବି, ଇଲିଶି ମାଛର ଝୋଳ ବେସର ଦେଇକି ଆମ୍ବୁଲ ଦେଇକି ଇଲିଶି ମାଛ ବନେଇବାର ଯୋଜନାରେ ଅଛି। ଆଉ ଇଲିଶି କିଲୋ କେତେ ଜାଣିଛନ୍ତି? ମୁଣ୍ଡରେ ହାତ ଦେଇକି ବସିବେ, 2000 ଟଙ୍କା ଇଲିଶି ମାଛ, ଭଗବାନ! ମୁଁ ତ ସେନ୍ସଲେସ୍ ହେଇଯିବି କି, ମାଛ ଖାଇବେ ପୁଣି 2000 ଟଙ୍କା ଦେଇକି? ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ପିଲାବେଳୁ ମୁଁ ଶୁଣି ଶୁଣି ଆସିଛି। କାଇଁ ଆଜି ପର୍ଯ୍ୟନ୍ତ ତ ମୁଁ ବିନା ପଇସାରେ ଇଲିଶି ମାଛ ଖାଇନି, ସବୁବେଳେ ପଇସା ଦେଇକି ଇଲିଶି ଖାଇଛି। ହଉ, 2000 ଟଙ୍କା ଦେଇ ଇଲିଶି ମାଛ ଖାଇବ ମଣିଷ? କିନ୍ତୁ ଇଚ୍ଛା ଯେତେବେଳେ ହେଇଛି, ଇଚ୍ଛାକୁ କେମିତି ମାରିବା? ଚେଷ୍ଟା କରିବା 2000 ଟଙ୍କା ଦେଇକି ଇଲିଶି ମାଛ ଖାଇବା ପାଇଁକି। ମାଛ ବହୁତ ଭଲ ଲାଗେ ମୋତେ, ଆଉ ଇଲିଶି ତ କୁହନ୍ତୁନି, ବହୁତ ହି ଭଲ ଲାଗେ ମୋତେ, କେବଳ ନୁହଁ ଆମର ସମସ୍ତେ, ଆମ ଘରର ସମସ୍ତଙ୍କୁ ଇଲିଶି ମାଛ ଭଲ ଲାଗେ। ଚାଲନ୍ତୁ, କାହିଁକି ଆଉ ବସିକି ଏଇଠି ବକର ବକର ମୁଁ ହେବି, ମାଛଟା ରାନ୍ଧିଦି, ନୂଆ ଭାତଟେ ହବ, ଇଲିଶି ମାଛ ଝୋଳଟେ ହବ। ତା ବର୍ଷା ପାଗ, ଇଲିଶି ମାଛର ଝୋଳ, ଗରମ ଗରମ ଭାତ, ଜମିଲା ଆଜି ଆଉ। ଶୁକ୍ରବାରଟା ଗୋଟେ ଅଲଗା ପ୍ରକାର ସେଲିବ୍ରେଟ ହବ ଆଉ କ'ଣ। ୱାଓ, ଆଜି ଆପଣ କ'ଣ କରୁଛନ୍ତି? ତମେ କ'ଣ ଆଜି ରାନ୍ଧିକି ଦବ ଖାଇବା ପାଇଁ ଇଲିଶି? ଆଜି କି ରାନ୍ଧିବ, ମୁଁ ସବୁବେଳେ ରାନ୍ଧିକି ଦଉଥିବି, ଆଉ ତୁ ଗେଫୁଥିବୁ ବସିକି। ନାଇଁ, ଆଜି ଗୋଟେ କାମ କର, ମୁଁ ଧୋଇ ଦଉଛି ଭଲ ଭାବରେ ମାଛଟାକୁ, ଇଲିଶି ମାଛକୁ। ତୁ ଟିକେ ଇଲିଶି ମାଛର ଭୋଗ କରିଦେ, ଆଉ ମୁଁ ବସିକି ଖାଇବି। ଆଜି ଗୋଟେ ଦିନ ତୁ ରାନ୍ଧ, ଛୁଟି ଅଛି ନା? ଗୋଟେ ଭାବିଥିଲା ମଣିଷ ଗୋଟେ ଘରେ ବସିବ ଆରାମସେ, ଗୋଟେ ବରହମପୁର ବୁଲିବାଲି ଗୋଟେ ଆସିକି ଗୋଟେ ଚଲେଇଛନ୍ତି ଇଏ ଲୀଳା, ବସି ବସି ଖାଇକି ଆସିବି ତ ଇଚ୍ଛା ହଉନି ରାନ୍ଧିବା ପାଇଁ। ଓହୋ, ତାମାନେ ଆଉ ତମର ଫ୍ୟାନ୍ସ ମାନଙ୍କ ପାଇଁ କି ସରିଲା ସବୁ ରୋଷେଇ ବାସ? ନା ନା ନା, ରାନ୍ଧିବି ରାନ୍ଧିବିନି, କାହିଁକି ରାନ୍ଧିବି, ଆଜି ତୁ ଗୋଟେ ଦିନ କରିବେ ପୁଣି ଆସି କରିଦେଇକି ଖାଇବାକୁ ଦେ, ମୁଁ ଖାଇଦେଇ ଆଜି ଗୋଟେ ଦିନ ରେଷ୍ଟ ନେ, କାଲି ଆରମ୍ଭ କରିବି। ଆଚ୍ଛା ହଉ, ଠିକ୍ ଅଛି, ଏଇଟା ଗୋଟେ କଥା ଆଉ। କିଛି ଲାଭ ନାହିଁ, 2000 ଟଙ୍କା ଦେଇକି ମାଛ ଖାଇବାକୁ ପଡୁଛି, ବେକାର ବେକାର ବେକାର। ମାଛ ଖାଇବ ଇଲିଶି, ବାହା ହବ ରିଟାୟାର୍ଡ ପୋଲିସ।
ବର୍ଷକୁ ଥରେ 2000 ହଉ 1600 ଟଙ୍କା ହଉ ମାଛ ଟିକେ ଆଣି ଖାଇଦେବା ବର୍ଷକୁ ଥରେ ଖାଇବା 10 ଥର 12 ଥର 20 ବର୍ଷ ଖାଇ ହଉନି ମା ଏତେ ରେଟ୍ ବାବାରେ ବାବା ଚାଲନ୍ତୁ ବନେଇବା ଇଲିସି ମାଛ ରୋଷେଇ କରିବା ଆଗରୁ ବିଲେଇ ମାନେ ଆସିକି ରେଡି ଖାଇବା ପାଇଁ କାଳି ଏଇ କାଳି ଖାଇବୁ ମାଛ ଖାମ ଖାମ କାଳି ମାଛ ଖାମ ଖାମ ବାସ୍ନାରେ ମୁଣ୍ଡ କିଛି କାମ କରୁନି ଖାଲି ମୁଣ୍ଡ ଭିତରେ ଗୋଟିଏ କଥା ଚାଲିଛି 2000 ବେସର ପଡ଼ିଗଲା ତା ଭିତରେ କଞ୍ଚା ଲଙ୍କା ପକେଇଦେଲି ଟମାଟୋ ପକେଇଦେଲି ଟିକେ ତାକୁ ଫୁଟିବା ପାଇଁ ଛାଡ଼ିବା ତାପରେ ଆମେ ହଳଦୀ ଦେବା ଲୁଣ ଦେବା ଲଙ୍କା ଗୁଣ୍ଡ ଦେବା ଯାହା ଯାହା ଦେବା କଥା ସବୁ ଦେବା କିନ୍ତୁ ଏବେ ଟିକେ ଫୁଟିଯିବ ନର୍ମାଲି ଛୁଟି ହେଲେ ସମସ୍ତେ ମାନେ ବାହାରକୁ ବୁଲିବାକୁ ଯିବାକୁ ଭଲ ପାଆନ୍ତି ବୁଲାବୁଲି କରନ୍ତି ସାଙ୍ଗସାଥିଙ୍କ ମେଳରେ ରହିବାକୁ ଭଲ ପାଆନ୍ତି କିନ୍ତୁ ମୁଁ କ'ଣ କହିଲି ଖାଲି ଖାଇବାକୁ ଭଲ ପାଏ ଆଉ ଘରେ ଶୋଇବାକୁ ଭଲ ପାଏ ରୋଷେଇ କରିବି ଖାଇବି ଖୁଏଇବି ମୁଁ ବି ଦେଖିବି ଶୋଇବି କେବଳ ଏଇଆ ହିଁ କରିବି ମୋର କେବଳ ମାନେ ମୋତେ ଇନଫ୍ୟାକ୍ଟ ଏଇଆ ହିଁ କରିବାକୁ ଭଲ ଲାଗେ ମୋତେ ବେଶୀ ବାହାରକୁ ଯିବାକୁ ଜମାରୁ ଭଲ ଲାଗେନି ଭିଡ଼ ତ ମୋତେ ଜମାରୁ ପସନ୍ଦ ନାହିଁ ସେଥିପାଇଁ କି ମୁଁ ସବୁବେଳେ ଚେଷ୍ଟା କରେ ପ୍ରିଫର କରେ ଯେ ଛୁଟି ହେଲା ମାନେ ମୁଁ ଘରେ ମୋ ଫ୍ୟାମିଲି ସହିତ ଏନ୍ଜୟ କରିବି ଟାଇମକୁ ଠିକ୍ କହିଲି ନା ମୋ ଭଳିଆ କାହାର ଇଚ୍ଛା ହାତ ଟେକନ୍ତୁ ଯିଏ ଯିଏ ସବୁ ଅଛନ୍ତି ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ଏବେ ହାତ ଟେକନ୍ତୁ ମୋ ଭଳିଆ ଇଚ୍ଛା କାହାର ଅଛି ହାତ ଟେକନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ମୋ ଭଳିଆ ଘରେ ରହିକି ରୋଷେଇ କରିକି ଭଲ ଭଲ ଆଇଟମ୍ ଖାଇକି ଆରାମସେ ଟିଭି ଦେଖିବେ ମୁଭିଜ୍ ଦେଖିବେ ବଢ଼ିଆ ବଢ଼ିଆ ଆଉ ବିନ୍ଦାସ୍ ଶୋଇବେ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଛନ୍ତି ମାନୁଛି ମୁଁ ବେଶୀ ଭିଡ଼ିଓଜ୍ କରିପାରୁନି ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ ମୁଁ କେତେ ବ୍ୟସ୍ତ ରହୁଛି ମୋତେ ଦିଦି ନମ୍ବର ୱାନ୍ ସୁଟିଂ କରିବାକୁ ପଡ଼ୁଛି କେତେ ବଢ଼ିଆ ବଢ଼ିଆ ନୂଆ ନୂଆ ଦିଦିମାନଙ୍କ ସହିତ ମୁଁ ଭେଟୁଛି ତାଙ୍କ ସହିତ କେତେ ଭଲ ଭଲ କଥା ସବୁ ସେୟାର କରୁଛି ସେମାନଙ୍କ ଭିତରେ କେତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଅଛି ହିଡ଼ନ୍ ଟ୍ୟାଲେଣ୍ଟ ସେ ସବୁ ଆମ ଦର୍ଶକମାନେ ଦେଖିପାରୁଛନ୍ତି ଦିଦି ନମ୍ବର ୱାନ୍ ଶୋ ଦ୍ୱାରା ତ ସେ ଗୋଟେ ଅଲଗା ପ୍ରକାରର ଖୁସି ନୋ ଡାଉଟ୍ କିନ୍ତୁ ବାକି ମୋର ଯେହେତୁ ଆପଣମାନେ ହେଉଛନ୍ତି ମୋ ପରିବାର ଆପଣମାନଙ୍କ ପାଇଁ ମଧ୍ୟ ମୋର କିଛିଟା କର୍ତ୍ତବ୍ୟ ଅଛି ଯେଉଁଟାକି ମୁଁ ବେଳେବେଳେ କରୁଛି ବେଳେବେଳେ କରିପାରୁନି ସେଥିପାଇଁକି ଆଇ ଆମ୍ ରିଅଲି ସରି ଆଉ ଆପଣମାନେ ମଧ୍ୟ ମୋତେ କ୍ଷମା କରିଦେବେ ମୁଁ ଜାଣିଛି ଭଲ ଭାବରେ ଚେଷ୍ଟା କରୁଛି କିଛି କିଛି ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁକି କିନ୍ତୁ ଯେହେତୁ ସମୟର ଅଭାବ ଆଉ କିଛି ଭଲ କଣ୍ଟେଣ୍ଟ ନ ପାଇଲେ ଭିଡ଼ିଓ କରିବାର କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଭାବେ ତ ମୁଁ ଭଲ କଣ୍ଟେଣ୍ଟ ସବୁବେଳେ ଖୋଜୁଥାଏ ଆଉ ଚେଷ୍ଟା ବି କରୁଛି ଭଲ ଭଲ ଭିଡ଼ିଓଜ୍ କରିବା ପାଇଁକି କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ କିଏ ଆସୁଛନ୍ତି ବା ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆସିଲାଣି ଇଲିସି ମାଛର ଝୋଳ ଆକ୍ଚୁଆଲି ଇଲିସି ଝାଲ ହେଇ ଆସିଲାଣି ଏବେ ବନ୍ଦ କରିଦେବା ଗ୍ୟାସ୍ କଲର୍ଟା କେମିତି ଲାଗୁଛି ସାଙ୍ଗମାନେ ନୂଆ କି କରିଛି ଭଲ ଲାଗୁଛି ଭଲ ଲାଗୁଛି କି ମୋତେ କହିବେ ତ କମେଣ୍ଟସ୍
କମେଣ୍ଟସ ଦେବେ ହେଲା। ହଁ ଏଇଟା ହଉଛି ମୋ ଭାଇ ଘରର ଲେମ୍ବୁ, ଖାଇକି କୁହ କେମିତି ଲାଗୁଛି। ଆଜି ତ ତୁ ରାନ୍ଧିଛୁ, ମୁଁ ଖାଇବି ପୁରା ପାଟିରୁ ପାଟିରୁ ଲାଳ ଗଡ଼ି ସାରିଲାଣି। କେତେ ବଢ଼ିଆ ରାନ୍ଧୁଛୁ, ଏତିକି ଭାତ ମୁଁ ଆଜି ଖାଇବି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି, ବହୁତ ୟମି ହେଇଛି। 2000 ଟଙ୍କା ଭଲ ଭଲ ଜାଣିବା କ'ଣ କହିଲ? 2000 ଟଙ୍କା ଇଲିଶି କିଲୋ, ଏଇଟା ତ ଭଲ ହବ ଜାଣିବା କଥା, ଇଲିଶି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଣ୍ଡ ଇଆଡ଼େ ମାଛ ବେସର ପୁରା ଛିଞ୍ଛତର ଦେଖାଯାଉଛି, ଗୋଟେ ଗୁଣ୍ଡା ଖା, କି ଲାଗୁଛି ମା, କଣ୍ଟା ଦେଖି, କଣ୍ଟା କଣ୍ଟା ଢୋକିଦେବି, ଢୋକିଦେବି କଣ୍ଟାଟା, ଭଜା ଟିକେ ଖା, ୟମି ମଞ୍ଜି ଭଜା, ମାଛ ମଞ୍ଜି ୟମି, ବନ୍ଦନା ମାଙ୍କ ଷ୍ଟାଇଲରେ ୟମି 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 ୟମି। ଆଉ ଗୋଟେ ଗୁଣ୍ଡା ଖାଇଦେ ମା, ମୋ ଫ୍ରେଣ୍ଡସ ମାନଙ୍କୁ କହିଦିଅ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତୋ ଫ୍ରେଣ୍ଡସ ମାନଙ୍କୁ କହିବା କିଛି ଦରକାର ନାହିଁ, କାହିଁକିନା ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଲିପି କେତେବେଳେ ଆସିବ। ତୁ ତ ଆଜି କରିଦେଲୁ ଇଲିଶି ମାଛ, ଆଉ ଗୋଟେ ଗୁଣ୍ଡା ଖା, ମାଟାକୁ ସବୁ ଜଣା, କଣ ନ ଜଣା ସବୁ ଜଣା, ମୋ ଛୁଆବେଳୁ ତାକୁ ସବୁ ଶିଖେଇ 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 ଏତେ ବଡ଼ କରିଦେବି। ଆଉ କିଛି ଦିନ ଗଲେ ସିଏ ରାନ୍ଧିବ ମୁଁ ଖାଇବ, ତମେମାନେ ଯେଉଁ କହୁଛ ଲିପିକୁ ବାହା ଦେବନି, ମୁଁ କାହିଁ ବାହା ଦେବି, ଏତେ ବଢ଼ିଆ ବଢ଼ିଆ ରାନ୍ଧିକି ସିଏ ଖାଇବାକୁ ଦେବ, ମୁଁ ବାହା ଦେବି, ବାଇଆ ହେଲ। ଦେଖିଲେ ତ ଆଜି ମା ରୋଷେଇ, ମାନେ ମା ରୋଷେଇ କରିଥିଲେ ମୁଁ ବସିକି ଖାଇଥାନ୍ତି, ଏନ୍ଜୟ କରେ ନର୍ମାଲି ଖାଇବା ଗୁଡାକ, ଆଜି ମୁଁ ରୋଷେଇ କରିଛି ଆଉ ମାଙ୍କୁ ବହୁତ ଭଲ ଲାଗିଛି। ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି କି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତିଆ ଯଦି ମା ଝିଅର ଭଲ ପାଇବା ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍, ନା ସେଟା ବେଲ୍ ଆଇକନ୍, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଭଲ ଭଲ କମେଣ୍ଟସ୍ କରନ୍ତୁ, ଆଉ ଘରେ ସମସ୍ତେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏମିତି ୟମି ୟମି ଖାଇବା ରୋଷେଇ କରିକି ଖାଆନ୍ତୁ, ଚାଲିବା ଖାଇବି, ଓ ମାଙ୍କର ଭାଗଟା ମୁଁ ଖାଇଦେଉଛି ତ ମାଙ୍କ ଟେନସନ, ବାଏ, ଲଭ୍ ୟୁ ଅଲ୍। ମା ମୁଁ ଆଉ ତମ ସହିତ ଖାଇପାରିବି ନା, ନା ତୁ ଖାନା, ତୁ ଯା ତୁ ଯା, ମୁଁ ଆସ୍ତେ ଖାଏ ଶାନ୍ତିରେ ଖାଏ। ମୁଁ ଦେଖୁଛନ୍ତି ଇଏ ହଉଛି ଦୁନିଆ।